ଚାମ୍ପିୟନ ହେବା ଗୋଟିଏ ଦିନ ପରେ ଆରସିବିର ଏହି ଖେଳାଳି ଉପରେ ଲାଗିଲା ବ୍ୟାନ୍, ଖେଳିପାରିବନି 2027 ଆଇପିଏଲ୍। ୱାଇଟି ଓଡ଼ିଆ ନ୍ୟୁଜ୍ 18। ଆସନ୍ତୁ ଜାଣିନେବା କାହିଁକି ଲାଗିଲା ବ୍ୟାନ୍, ଟିମ୍ ଡେଭିଡ୍ ଉପରେ କାହିଁକି ଲାଗିଲା ବ୍ୟାନ୍, ଖେଳିପାରିବେନି ଗୋଟିଏ ମ୍ୟାଚ୍। ଜାଣିବା ପାଇଁ ଇଚ୍ଛୁକ ହେଇଥିଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ, ଏ ସମ୍ବାଦ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଅଧିକ ମାତ୍ରାରେ। ଚାଲନ୍ତୁ, ଡେରି ନକରି ଆଜିର ନ୍ୟୁଜ୍ ଜାଣିନେବା। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଚାମ୍ପିୟନ ହେବା ମାତ୍ର ଗୋଟିଏ ଦିନ ପରେ ଦଳ ଜଣେ ଖେଳାଳିକୁ ଏକ ବଡ଼ ଝଟକା ଲାଗିଛି। ଫାଇନାଲ ମ୍ୟାଚ୍ ସମୟରେ ଅମ୍ପାୟାର ନୀତିନ ମେନଙ୍କ ଉପରକୁ ଆଇସ୍ ପ୍ୟାକ୍ ଫିଙ୍ଗିବା ପାଇଁ ଟିମ୍ ଡେଭିଡ୍କୁ ଗୋଟିଏ ମ୍ୟାଚ୍ ପାଇଁ ବାସନ୍ଦ କରାଯାଇଛି। ଫଳ ସମ୍ପୂର୍ଣ୍ଣ ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ନିଲମ୍ବିତ କରାଯାଇଛି। ଏହି ଘଟଣାଟି ଅହମ୍ମଦାବାଦ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ ସହିତ ଜଡ଼ିତ। ଗୁଜରାଟର ଇନିଂସର 10ମ ଓଭର ସମୟରେ ୱିକେଟ୍ ପତନ ପରେ ଟିମ୍ ଡେଭିଡ୍ ଆକ୍ରମଣାତ୍ମକ ଭାବରେ ଅମ୍ପାୟାର ନୀତିନ ମେନଙ୍କ ଉପରକୁ ଏକ ଆଇସ୍ ପ୍ୟାକ୍ ଫିଙ୍ଗିଥିଲେ। ଏ ଘଟଣା ସମ୍ପର୍କରେ ସୋମବାର ଦିନ ଜାରି ହୋଇଥିବା ଏକ ସରକାରୀ ବିବୃତ୍ତିରେ ଆଇପିଏଲ୍ ଘୋଷଣା କରିଛି ଯେ ଫାଇନାଲ ପାଇଁ ଟିମ୍ ଡେଭିଡ୍କୁ ତାଙ୍କ ମ୍ୟାଚ୍ ଫିର 50% ଜରିମାନା କରାଯାଇଛି ଏବଂ ତାଙ୍କୁ ଦୁଇଟି ଡିମେରିଟ୍ ପଏଣ୍ଟ ମଧ୍ୟ ଦିଆଯାଇଛି। ଡେଭିଡ୍ଙ୍କୁ ଆଇପିଏଲ୍ ଆଚରଣ ସଂହିତାର ଧାରା 2(9) ଉଲ୍ଲଂଘନ ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଛି, ଯାହା ଖେଳାଳି, ଅମ୍ପାୟାର କିମ୍ବା ମ୍ୟାଚ୍ ଅଧିକାରୀଙ୍କ ଉପରେ ବିପଦପୂର୍ଣ୍ଣ ଭାବରେ କୌଣସି ବସ୍ତୁ ଫିଙ୍ଗିବା ସହିତ ଜଡ଼ିତ। ଟିମ୍ ଡେଭିଡ୍ ମଧ୍ୟ ଅପରାଧକୁ ସ୍ୱୀକାର କରିଛନ୍ତି। ମ୍ୟାଚ୍ ରେଫେରି ଟିମ୍ ଡେଭିଡ୍ ଉପରେ କୌଣସି ପ୍ରତିବନ୍ଧକ ଲଗାଯାଇନାହାନ୍ତି, କିନ୍ତୁ ଏହା ଆଇପିଏଲ୍ 2026 ତୃତୀୟ ଘଟଣା ଯେଉଁଠାରେ ଡେଭିଡ୍ ଦଳ ଏକ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହା ପୂର୍ବରୁ ସେ ପୂର୍ବ ଦୁଇଟି ମ୍ୟାଚ୍ରେ ତିନୋଟି ଡିମେରିଟ୍ ପଏଣ୍ଟ ସଂଗ୍ରହ କରିସାରିଛନ୍ତି। ଫାଇନାଲରୁ ପଏଣ୍ଟ ସହିତ ଡେଭିଡ୍ ଆଇପିଏଲ୍ 2026 ସିଜିନରେ ମୋଟ ପାଞ୍ଚ ଡିମେରିଟ୍ ପଏଣ୍ଟ ହାସଲ କରିଛନ୍ତି। ଫଳସ୍ୱରୂପ ତାଙ୍କ ଉପରେ ଗୋଟିଏ ମ୍ୟାଚ୍ ପାଇଁ ପ୍ରତିବନ୍ଧକ ଲଗାଯାଇଛି। ଏହି କାରଣରୁ ଡେଭିଡ୍ ଆଇପିଏଲ୍ 2027ର ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ। ସେ ଆରସିବି ପାଇଁ ଖେଳନ୍ତୁ କିମ୍ବା ଅନ୍ୟ କୌଣସି ଦଳ ପାଇଁ, ତାଙ୍କୁ ଉଦ୍ଘାଟନୀ ମ୍ୟାଚ୍ ବାହାରେ ବସିବାକୁ ପଡ଼ିବ। ଆଇପିଏଲ୍ 2026ରେ ଡେଭିଡ୍ ବେଙ୍ଗାଲୁରୁ ପାଇଁ 16ଟି ମ୍ୟାଚ୍ରେ 305 ରନ୍ କରିଥିଲେ। ଆପଣଙ୍କୁ ଯଦି ଏ ନ୍ୟୁଜ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ସର୍ବପ୍ରଥମେ ଅପଡେଟ୍ ଆପଣଙ୍କ ରହୁଛି। ନମସ୍କାର, ୱାଇଟି ଓଡ଼ିଆ ନ୍ୟୁଜ୍ 18।